ନମସ୍କାର ଦର୍ଶକ ନ୍ୟୁଜ ଟ୍ୱେଣ୍ଟି ସେଭେନ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ଵାଗତ କରୁଛି ମୁଁ ସ୍ୱପ୍ନା ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର ଦୀର୍ଘ ଦିନ ବିତି ଗଲାଣି ହେଲେ ଦୋଷୀକୁ ଧରିବା ପାଇଁ ଅସଫଳ ହୋଇଛି ପୋଲିସ ବୋଲି ଅଭିଯୋଗ ହୋଇଛି ସମ୍ପୂର୍ଣ୍ଣ ଖବର ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବରିଷ୍ଠ ସାମ୍ବାଦିକ ତଥା ଯୁବ ବ୍ୟବସାୟୀ ସଞ୍ଜୀବ ସୁବୁଧିଙ୍କ ଉପରକୁ ଗତ ଶୁକ୍ରବାର ବାର ତାରିଖ ରାତ୍ରି ପ୍ରାୟ ନଅଟା ତିରିଶ ମିନିଟ୍ ସମୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସମ୍ମୁଖରେ ତିନି ଜଣ ମୁଖାଧାରୀ ଅଜଣା ଦୁର୍ବୃତ୍ତ ଦେଶୀ ବନ୍ଧୁକରେ ଗୋଟିଏ ରାଉଣ୍ଡ ଗୁଳି ଫୁଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଗୁଳିଟି ସାମ୍ବାଦିକଙ୍କ ଅଣ୍ଟାରେ ଭାଜିଥିଲା ଓ ସେ ମଟର ସାଇକେଲରୁ ତଳେ ପଡ଼ିଯାଇଥିଲେ ତାଙ୍କୁ ତୁରନ୍ତ ବିଶାଖାପାଟଣା ରେଫର କରାଯାଇଥିଲା ସାମ୍ବାଦିକ ଜଣକ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ବେଳେ ସ୍ଥାନୀୟ ଜନସାଧାରଣ ଏହି ଘଟଣାକୁ ନେଇ ଭୟଭୀତ ହୋଇଯାଇଥିଲେ ইৱ্ৰ বিৰোধ কৰিব জড়িত ব্যক্তি শীঘ্ৰ ধৰিব কৰি নৱৰংগপুৰ এছিপি প্ৰহ্লা চহাই মিনা ঘটনাক গুৰুত্ব সৈতে ঘটনাস্থল পৰিদৰ্শন কৰিব জিলাৰ দক্ষ পুলিচ অধিকাৰীক টিম গঠন কৰি এই গুৰিমাড ঘটনাৰ তদন্ত আৰম্ভ কৰক নৱৰংপুৰ থানা অধিকাৰী তাৰিক অহ্মদ ପାପଡ଼ାହାଣ୍ଡି ଥାନା ଅଧିକାରୀ ଶୁଭେନ୍ଦୁ ସବର ଝରିଗା ଥାନା ଅଧିକାରୀ ଉମେଶ ଚନ୍ଦ୍ର ସାହୁ ଏବଂ ଉମରକୋଟ ଥାନା ଅଧିକାରୀ ନରେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଏହି ଗୁଳିମାଡ଼ ଘଟଣାର ଭିନ୍ନ ଭିନ୍ନ ଦିଗ ପ୍ରତି ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରି ଅନେକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲେ ପୋଲିସ ତରଫରୁ ଖୁବ୍ ଶୀଘ୍ର ଦୋଷୀକୁ ଧରିବାରେ ସଫଳ ହେବାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଇତିମଧ୍ୟରେ ମୃତ୍ୟୁ ସହିତ ସଂଗ୍ରାମ କରି ସାମ୍ବାଦିକ ତଥା ଯୁବ ବ୍ୟବସାୟୀ ଜଣକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସତ କିନ୍ତୁ ନିଜ ଘରଠାରୁ ମାତ୍ର ଦୁଇଶହ ମିଟର ଦୂରରେ ଘଟିଯାଇଥିବା ଗୁଳିମାଡ଼ ଘଟଣାଟିକୁ ସେ ସହଜରେ ଭୁଲି ପାରୁନାହାନ୍ତି ଦୁର୍ବୃତ୍ତଙ୍କ ସନ୍ଧାନରେ ପୋଲିସ ଅସଫଳ ଥିବା ବେଳେ ପରିବାର ସଦସ୍ୟ ମଧ୍ୟ ସାମ୍ବାଦିକଙ୍କ ସୁରକ୍ଷା ନେଇ ଚିନ୍ତିତ ସଞ୍ଜୀବ ସୁବୋଧିଙ୍କୁ ଗୁଳିମାଡ଼ କଲା କିଏ ଏହି ପ୍ରଶ୍ନ ସର୍ବତ ଆଲୋଚନାର ବିଷୟ ପାଲଟିଥିବା ବେଳେ ଯେଉଁଭଳି ଭାବେ ତିନି ଅଜଣା ଦୁର୍ବୃତ୍ତ ପିଛା କରି ଗୁଳି ଚଳାଇଥିଲେ ଏହା ନିଶ୍ଚିନ୍ତ ଭାବରେ ଯୋଜନାବଦ୍ଧ ଆକ୍ରମଣ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି ଦୀର୍ଘ କୋଡ଼ିଏ ବର୍ଷ ସଫଳତାର ସହିତ ସାମ୍ବାଦିକତା ପରେ ସେ ଏବେ ନୂତନ ଭାବେ ନିଜର ବ୍ୟବସାୟିକ ସାମ୍ରାଜ୍ୟ ବିସ୍ତାର କରିବା ଆରମ୍ଭ କରୁଥିବା ବେଳେ ତାଙ୍କୁ ହଠାତ୍ ଗୁଳିମାଡ଼ ଯାହାକି ଅଞ୍ଚଳରେ ପ୍ରଥମ ଘଟଣା ଗୁଳିମାଡ଼ର କାରଣ ବ୍ୟବସାୟିକ ଶତ୍ରୁତା ନା ସାମ୍ବାଦିକତା ସମୟରେ ଘଟିଥିବା ଘଟଣାବଳୀ ମଧ୍ୟରେ ସୃଷ୍ଟି ହୋଇଥିବା ଶତ୍ରୁତା এভাবে অনেক প্রশ্ন সৃষ্টি হয়েছে পরিবার পক্ষ লিখিত অভিযোগ পাই উমরকোট থানা পুলিশ কেস নম্বর শহে এক বাই একুশ দফা তিনশো ছবিশ তিনশো সাত মামলা রুজু করে দীর্ঘ দশ দিন পরে বি দুর্বৃত্ত টের পাওনি পুলিশ কে কারণ সাংবাদিক উপরক গুড়িমাড় হয়েছে তা এযাবত রহস্যময় হয়ে রয়েছে গুলি চালনা ଜନସାଧାରଣ ତୀବ୍ର ବିରୋଧ କରାଯାଉଥିବା ବେଳେ ଦୋଷୀକୁ ଶୀଘ୍ର ଧରିବା ପାଇଁ ଦାବି ହେଉଛି ନବରଙ୍ଗପୁର ଜିଲ୍ଲାରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ ନ୍ୟୁଜ୍ ଟ୍ୱେଣ୍ଟି ସେଭେନ୍ ଓଡ଼ିଶା